ମାଲକାନଗିରି ଜିଲ୍ଲାରେ ପହଞ୍ଚିଲେ 5T ସଚିବ ବିକେ ପାଣ୍ଡିଆନ୍। ହେଲିକପ୍ଟର ଯୋଗେ MG3 ESF କ୍ୟାମ୍ପରେ ଅବତରଣ କରିବା ପରେ ଜିଲ୍ଲାରେ ହୋଇଥିବା କୋଭିଡ୍ ହସ୍ପିଟାଲର ପରିଦର୍ଶନ କରିଛନ୍ତି। ଏହି ସମୟରେ ମାଲକାନଗିରି ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ହୋଇଥିବା ପଦକ୍ଷେପଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି 5T ସଚିବ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।